ବର୍ଷ ହିଁ ଷ୍ଟେଟ୍ ଡେବ୍ୟୁ କରିଥିଲି ତ ସେଇଥିରେ ପାଞ୍ଚଟା ମ୍ୟାଚ୍ ହେଇଥିଲା ତ ତା ଦେହରେ ମୋର ଫାଷ୍ଟ ମ୍ୟାଚ୍ ଟିକେ ଫ୍ଲପ୍ ହେଇଥିଲା ତ ସେକେଣ୍ଡ ମ୍ୟାଚ୍ ଗୋଟେ 100 ଆଉ ଲାଷ୍ଟ ମ୍ୟାଚ୍ ମାରିଥିଲି 66 ତ ସେଇଥିପାଇଁ NCA ପାଇଁ ଆସିଛି କ୍ୟାମ୍ପ NCAରେ ତ ଓଡ଼ିଶାରୁ ଯାଇଛନ୍ତି 5 ଜଣ ଭୁବନେଶ୍ୱରରୁ ଜଣେ ଆଉ ବାଲେଶ୍ୱରରୁ ଜଣେ ଯାଜପୁରରୁ ଜଣେ କଟକରୁ ଜଣେ ଏମିତି ଯାଇଛନ୍ତି 5 ଜଣ ଆଉ ଆମକୁ ଡକରା ଆସିଛି 17 କ୍ୟାମ୍ପ ଷ୍ଟାର୍ଟ ହେଉଛି 11 ପର୍ଯ୍ୟନ୍ତ ତ ଆମେ ଏଇଠୁ 16 ଯିବୁ ତାପରେ କ୍ୟାମ୍ପ ଆଟେଣ୍ଡ କରିବୁ ଆଉ ମୁଁ ତ ଆଶା ରଖିଛି NCA ଯିବି ଫାଷ୍ଟ ଟିକେ ସମସ୍ତଙ୍କଠୁ ଇଣ୍ଟ୍ରୋଡ୍ୟୁସ୍ କରିବି କାହିଁକିନା ବହୁତ ଷ୍ଟେଟ୍ର ପିଲା ଆସିଥିବେ ତ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲେ ମୋର ବି ଏକ୍ସପିରିଏନ୍ସ ବଢ଼ିବ ତ ଯେତେ ସିନିୟର ପିଲା ଆସିଥିବେ ମୁଁ ସେତେ ଏକ୍ସପିରିଏନ୍ସ ପାଇବି କି ସେମାନେ କହିବେ ମୋତେ କି ଏମିତି ଖେଳ କି ସେମିତି ଖେଳ ମୁଁ ସେମାନଙ୍କଠୁ ବହୁତ ଏକ୍ସପିରିଏନ୍ସ ପାଇବି ତାପରେ ଏମିତି NCA କ୍ୟାମ୍ପ ଗଲେ ମୁଁ ଧୀରେ ଧୀରେ ଯାହା ବି ଯେତିକି ବି ମୁଁ ଇମ୍ପ୍ରୁଭ୍ କରିଛି ଆହୁରି ବହୁତ ଇମ୍ପ୍ରୁଭ୍ କରିବାକୁ ଆଶା ରଖୁଛି ସେଇଟା ତ ନିଶ୍ଚିନ୍ତ ଭାବେ ମୋ କୋଚ୍ କ୍ଷୀରୋଦ ସାର୍ଙ୍କୁ ଦେବି କାହିଁକିନା ତାଙ୍କରି ପାଇଁ ହିଁ ମୁଁ ଆଜି ଏତେ ବାଟ ଆସିଛି ତ ମୁଁ ଛୋଟବେଳୁ ଏଇଠି ଖେଳୁଛି ମାନେ ତାଙ୍କର ବହୁତ ଅବଦାନ ରହିଛି ମୋ ପ୍ରତି ଆଉ ତାଙ୍କ ପାଖରେ ମୁଁ ସଦାସର୍ବଦା ପାଇଁ ଋଣୀ ହେଇକି ହିଁ ରହିବି ନିଶ୍ଚିନ୍ତ ଭାବରେ ବହୁତ ବହୁତ ଭଲ ଟ୍ୟାଲେଣ୍ଟ ମାନେ ଆଗକୁ ମାନେ ଓଡ଼ିଶାର ଫ୍ୟୁଚର କହିଲେ ଅତ୍ୟୁକ୍ତି ହେବ ନାହିଁ ବହୁତ ଚମତ୍କାର ବ୍ୟାଟିଂ ବାହାନ୍ତି ଓପନିଂ ବ୍ୟାଟ୍ସମ୍ୟାନ୍ ଦାଟ ଟୁ ଗୋଟେ 16 U19 ଯାଇକି ସେଞ୍ଚୁରି ମାରିବା ଗୋଟେ ଛୋଟ କଥା ନୁହଁ ଆଉ ତାର ସବୁଠୁ ବଡ଼ କଥା ହେଲା ତାର ଟେମ୍ପରାମେଣ୍ଟ ଅସମ୍ଭବ ଧରଣର ଟେମ୍ପରାମେଣ୍ଟ ଅଛି ସବୁବେଳେ ସେ ଲମ୍ବା ଖେଳିବାକୁ ଭଲ ପାଏ ଆଉ ବହୁତ ଛୋଟ ଯେତେବେଳେ ଛୋଟବେଳେ ମୁଁ ତ ଆସିଲା ଦେଖିଥିଲି ତା ପାଖରେ ଟ୍ୟାଲେଣ୍ଟ ଯେମିତି ବ୍ୟାକ୍ଫୁଟ୍ରେ ବହୁତ ଟାଇମ୍ ପାଏ ସେ ଖେଳିବା ପାଇଁ ଆଉ ବହୁତ ମାନେ ଆଗକୁ ଲମ୍ବା ଭବିଷ୍ୟତ ଅଛି ହାର୍ଡୱାର୍କିଂ ବହୁତ ବାଟରୁ କେଶୁରରୁ ଆସୁଛି ସକାଳୁ ଉପରବେଳେ ଦୁଇ ବେଳେ ଆସୁଛି ଆଉ ପରିଶ୍ରମ କରୁଛି ସବୁଠୁ ବଡ଼ କଥା ହେଲା ଯେଉଁଠି ଆମର ଏଠାରେ ଯେଉଁମାନେ ପୁରୁଣା ଷ୍ଟାର୍ କ୍ରିକେଟର ମାନେ ଅଛନ୍ତି ଓମେନ୍ କ୍ରିକେଟର ମାନେ ତାଙ୍କଠାରୁ ସବୁବେଳେ ସେ ଶିଖିବାକୁ ପ୍ରଚେଷ୍ଟା ଜାରି ରଖିଛି ଏବଂ ମୁଁ ଯେତେବେଳେ ଯାହା କହେ ସେଟାକୁ ସେ ମାନେ ଆଉ ସବୁ ବଡ଼ କଥା ବହୁତ ଶାନ୍ତ ମିଜାଜର ଝିଅ ଯେଉଁମାନେ କି କୁଲ୍ ଥାନ୍ତି ସେମାନେ ବ୍ୟାଟିଂଟା ଖାସ କରି ତାଙ୍କର ଭଲ ହୋଇଥାଏ ତେଣୁ ଆଗକୁ ଯେଉଁ NCA କ୍ୟାମ୍ପ ପାଇଛି ଗୋଟେ ବହୁତ ବଡ଼ ତାର ପ୍ରଥମ ସିଜିନ୍ରେ NCA କ୍ୟାମ୍ପ ପାଇବା ସେଠି ଯାଇକିରି ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ ପ୍ରଶିକ୍ଷିତ ହୋଇ ଆସିବା ଯେଉଁଟାକି ତା ପାଇଁ ଆଗକୁ ତା କ୍ୟାରିୟର୍ ଗଢ଼ିବାରେ ଆହୁରି ବହୁତ ସହାୟକ ହେବ ନା ମୁଁ ତ ସବୁବେଳେ କହିବି ବା ଗୋଟେ କ୍ରିକେଟର୍ ପାଇଁ ସବୁବେଳେ ହେଲା ଡାଉନ୍ ଟୁ ଆର୍ଥ ରହିବା ଯେତେ ହାର୍ଡୱାର୍କ କରିକିରି ଟପ୍ରେ ନିଜର ପରିଶ୍ରମ ବଳରେ ଉପରେ ରହିବା ଏବଂ ପରିଶ୍ରମ ଏବଂ ସଫଳତା ଯେଉଁ ପ୍ରଦର୍ଶନ ବଳରେ ହିଁ ଉପରେ ରହିବାକୁ ସବୁବେଳେ ଚେଷ୍ଟା କରିବା ଦରକାର